1969 ମସିହା ଏପ୍ରିଲ 10 ତାରିଖ ଦିନ ପୁରୀ ସହରରେ ପ୍ରଥମ ରୋଟାରୀ କ୍ଲବ ଭାବେ ପ୍ରତିଷ୍ଠିତ ହୋଇଥିଲା ପୁରୀ ରୋଟାରୀ କ୍ଲବ। ଆସନ୍ତା 10 ତାରିଖ ଦିନ କ୍ଲବର 53ତମ ପ୍ରତିଷ୍ଠା ଦିବସ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ପାଳନ କରାଯିବ। ସେହି ଦିନ ସହରର ଜନସାଧାରଣଙ୍କ ସୁବିଧା ଦୃଷ୍ଟିରୁ କ୍ଲବର ନିଜସ୍ୱ ଗୃହ ରମାବଲ୍ଲଭ ରୋଡ୍ ସ୍ଥ ରୋଟାରୀ କମ୍ୟୁନିଟି ସେଣ୍ଟରରେ ଏକ ସ୍ଥାୟୀ ଚକ୍ଷୁ ପରୀକ୍ଷା କେନ୍ଦ୍ର ଉଦ୍ଘାଟନ କରାଯିବ। ରୋଟାରୀ ଡିଷ୍ଟ୍ରିକ୍ଟ 3-6-2 ଏବଂ କଟକ ସ୍ଥ ରୋଟାରୀ ଏମ୍ଜିଏମ୍ ଚକ୍ଷୁ ଚିକିତ୍ସାଳୟଙ୍କ ସହଯୋଗରେ ଆରମ୍ଭ ହେବାକୁ ଥିବା ଏହି କେନ୍ଦ୍ରରେ ଅତ୍ୟାଧୁନିକ ଯନ୍ତ୍ରପାତି ମାଧ୍ୟମରେ ଜନସାଧାରଣଙ୍କ ଚକ୍ଷୁର ପାୱାର ପରୀକ୍ଷା ଓ ମୋତିଆବିନ୍ଦୁ ବା କାଟ୍ରାକ୍ଟ ପରୀକ୍ଷା ପ୍ରତିଦିନ କରାଯିବ। କେନ୍ଦ୍ରରେ ବଛାଯାଇଥିବା ବିପିଏଲ୍ ରୋଗୀଙ୍କର କଟକ ଚକ୍ଷୁ ଚିକିତ୍ସାଳୟରେ ବିନାମୂଲ୍ୟରେ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରାଯିବ। ଏଥିପାଇଁ କ୍ଲବର ପ୍ରାକ୍ତନ ସଭାପତିମାନଙ୍କର ଏକ ବୈଠକ ବୁଧବାର ଅପରାହ୍ନରେ କମ୍ୟୁନିଟି ସେଣ୍ଟର ପରିସରରେ ଆୟୋଜିତ ହୋଇଥିଲା। ପ୍ରସ୍ତାବିତ ସ୍ଥାୟୀ ଚକ୍ଷୁ ପରୀକ୍ଷା କେନ୍ଦ୍ରର ଅଧ୍ୟକ୍ଷ ବିଜୟ କୁମାର ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକକୁ ସଭାପତି ପ୍ରମୋଦ କୁମାର ଆଚାର୍ଯ୍ୟ ପରିଚାଳନା କରିଥିଲେ। ଏଥିରେ ପ୍ରାକ୍ତନ ସଭାପତି ଗୋପାଳନନ୍ଦ ପଟ୍ଟନାୟକ, ନରେନ୍ଦ୍ର କୁମାର ପାତ୍ର, ପ୍ରଦୀପ କୁମାର ଦାସ, ତପନ କୁମାର ଦାସ, ଶୁଭ୍ରାଂଶୁ କୁମାର ମହାପାତ୍ର, ଯୁଗବ୍ରତ କର, ଜୟଦାସ ଗୁପ୍ତା, ମାୟାଧର ମହାରଣା, ନାରାୟଣ ଦାସ, ଭକ୍ତଚରଣ ଦାସ, ବିଭୁପ୍ରସାଦ ତ୍ରିପାଠୀ, ଅଜୟ କୁମାର ସାହା ଓ ରବିନାରାୟଣ ମିଶ୍ରଙ୍କ ସମେତ ଭାବି ସଭାପତି ବଦ୍ରିନାରାୟଣ ପାତ୍ର, ସମ୍ପାଦକ ରୋଜା ପ୍ରିୟଦର୍ଶୀ ଓ ପ୍ରାକ୍ତନ ସମ୍ପାଦକ ସନ୍ତୋଷ କୁମାର ଲେଙ୍କା ପ୍ରମୁଖ ଯୋଗଦାନ କରିଥିଲେ। ବୈଠକର ଶେଷରେ ଆସନ୍ତା 2022-23 ବର୍ଷ ନିମନ୍ତେ କ୍ଲବର ସଭାପତି ଭାବେ କମଳେନ୍ଦୁ ଦାସଙ୍କ ନାମ ସର୍ବସମ୍ମତିକ୍ରମେ ସ୍ଥିର କରାଯାଇଥିଲା। ଶ୍ରୀ ଦାସ ବୈଠକରେ ଉପସ୍ଥିତ ହୋଇ ତାଙ୍କର ସମ୍ମତି ପ୍ରଦାନ କରିବାରେ ତାଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧିତ କରାଯାଇଥିଲା।